ଦେଖୁ ନିଶ୍ଚିତ ଭାବେ କମଳାକାନ୍ତ, ପୁରା ଓଡ଼ିଶାବାସୀଙ୍କ ତରଫରୁ ଆମେ ଶୁଭେଚ୍ଛା ଜଣାଇବା, ଚ୍ୟାନେଲ ତରଫରୁ ମଧ୍ୟ ମୁଁ ଶୁଭେଚ୍ଛା ତାକୁ ଜଣାଉଛି। ତ ନିଶ୍ଚିତ ଭାବେ ଦେଖିବେ 29 ଜଣ ଯେତେବେଳେ ନାରୀ ଶକ୍ତି ହିସାବରେ ସେଠୁ ପୁରସ୍କାର ଗ୍ରହଣ କଲେ, ଏକମାତ୍ର ଓଡ଼ିଆ ଭାବରେ ସେ ସେଠି ଥିଲେ। ଏବଂ 2 ବର୍ଷ ଦେଖିବେ କୋଭିଡ୍ ଯୋଗୁଁ ପୂର୍ବ ବର୍ଷ ଦିଆପାଇ ନଥିଲା, 2 ବର୍ଷର ଯେଉଁ ମହିଳାମାନଙ୍କୁ ଏକକାଳୀନ ଦେଇଛି, ତା ଭିତରେ ଜଣେ ଓଡ଼ିଆ ଭାବେ ଯେତେବେଳେ ସେ ପୁରସ୍କାର ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବେ ପୁରା ରାଜ୍ୟ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ମ୍ୟାଡ଼ାମ ଆମେ ମଧ୍ୟ ଗର୍ବ ଫିଲ୍ କରୁଛୁ, କେତେ ଖୁସି ମ୍ୟାଡ଼ାମ ଏଇ ଯେଉଁ ମୋମେଣ୍ଟ, କାହିଁକିନା ଆମେ ଦେଖିଛୁ ଅନେକ ମୋମେଣ୍ଟ ଆପଣ ଦେଇ ଗତି କରିଛନ୍ତି, କିନ୍ତୁ ଆଜି ଯେତେବେଳେ ପ୍ରେସିଡେଣ୍ଟ ଆୱାର୍ଡ ପାଇଁ ମନୋନୀତ ହେଲେ, ବହୁତ ଦିନ ଧରି ଏଇ ଆୱାର୍ଡ ଦିଆଯାଉଛି, କିନ୍ତୁ ଆପଣ ଯେତେବେଳେ ମନୋନୀତ ହେଲେ କେତେ ଖୁସି ଥିଲେ ଏବଂ ଆଜି ରିସିଭ୍ କଲାପରେ କେତେ ଖୁସି ଥିଲେ? ନମସ୍କାର, ଓଡ଼ିଶାରେ ସମସ୍ତ ମହିଳାମାନଙ୍କୁ ମୋର ହ୍ୟାପି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ଆଉ ମୁଁ ବହୁତ ଖୁସି, ଆଜି ରିକଗ୍ନିସନ୍ ତ ବହୁତ ଭଲ ଲାଗେ। ଆଉ ଛୁଆବେଳୁ ଜେଜେମା ଆଗ କହିବା ଆରମ୍ଭ କଲେ ସବୁବେଳେ ଭଲ, ଛୁଆବେଳୁ ଶିଖେଇଲେ ଭଲ କାମ କରିବ, ଭଲ କାମ କରିଲେ ସବୁବେଳେ ଭଲ ହୁଏ, ସେ ଭଲ କାମ କରିବା, ବୋଉ ତା'ପରେ କହିଲେ, ଆଈ କହିଲେ, ଏଇସବୁ ଦେଖି ଦେଖି ଆମେ ବଡ଼ ବଡ଼ ହେଲୁ। ଆଉ ସବୁବେଳେ ଘରୁ ସମସ୍ତଙ୍କୁ ଦେଖିଲୁ ଯେ ସମସ୍ତେ ସେବାରେ ନିବୃତ ଅଛନ୍ତି, ସୋ ନିଜର ବି ଭଲ କରିବା, ଅନ୍ୟ ସମସ୍ତଙ୍କର ଭଲ କରିବା, ଏମିତି ଇଏରେ ଜୀବନ ଚାଲିଥିଲା। କିନ୍ତୁ ଏମିତି ଲେଭେଲର ରିକଗ୍ନିସନ୍ ପ୍ରଥମ ଥର ମିଳିଲା, ନ୍ୟାସନାଲ ଲେଭେଲରେ କାମର ପରିଚୟ ହେଲା, ସମସ୍ତେ କାମ ବିଷୟରେ ଜାଣିଲେ, ପଚାରିଲେ, ଶୁଣିଲେ ଆଉ ଖୁସି ହେଲେ, ସେଇଟା ଦେଖିକିରି ମୋତେ ଆଜି ବହୁତ ଭଲ ଲାଗୁଛି। ଯେଉଁ ଆୱାର୍ଡିସ୍ ଥିଲେ, ଅନେକ ଆୱାର୍ଡିସ୍ ଥିଲେ ଗତକାଲି ମଧ୍ୟ, ସେମାନେ ପ୍ରାଇମ୍ ମିନିଷ୍ଟରଙ୍କ ଆଗରେ ନିଜର ଅଭିଜ୍ଞତା ବଖାଣୁଥିଲେ। ଜଣେ ଝିଅ ମଧ୍ୟ ଥିଲେ, ଯେତେବେଳେ ମୁଁ ଫରେନ୍କୁ ଯାଉଛି ଗୋଟେ ପ୍ରାଉଡ଼୍ ଫିଲ୍ କରୁଛି ଯେ ଏମିତି ଗୋଟେ ଲିଡର୍ ଆମ ପାଖରେ ଅଛି, ସେମିତି ଆପଣ କିଛି ମୋମେଣ୍ଟ ସେୟାର କରିଥିଲେ କିଛି? ହଁ, ମୁଁ ଏଆଇ କହିବାକୁ ଚାହୁଁଛି, ଦେଖନ୍ତୁ ଆମର ଯେଉଁ ଦିବ୍ୟାଙ୍ଗ ସେକ୍ଟର ଅଛି, ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଋଣୀ, କାହିଁକିନା ଏଇଟା ମୁଁ ସବୁବେଳେ ସବୁ ଫୋରମ୍ରେ କହିଛି, ଅନ୍ୟ ସରକାରମାନେ ବି କିଛି କିଛି କରିବାକୁ ଚାହିଁଛନ୍ତି, କିନ୍ତୁ ବଡ଼ ଭାବରେ ମ୍ୟାକ୍ରୋ ଲେଭେଲ୍ରେ ଯଦି ଦେଶରେ ନିଜର ଗୋଟେ ଆଇନ ନଥିବ ଯିଏ ଆମ ଅଧିକାରକୁ ସୁରକ୍ଷା କରିପାରିବ, ତାହେଲେ କିଛି ବି କରିବା ବହୁତ କଷ୍ଟ। କାହିଁକିନା 1987ରେ ମୋର ଚାକିରି ଯେତେବେଳେ ଚାଲିଯାଇଥିଲା, ଏଇଥିପାଇଁ କି ମୁଁ ଦିବ୍ୟାଙ୍ଗ ଥିଲି ଆଉ ସେଇ ପ୍ରକାରର ପୋଜିସନ୍ ମୋତେ ଦେଇପାରୁନଥିଲେ। କିନ୍ତୁ ଯଦି ରାଇଟ୍ସ ଅଫ୍ ପର୍ସନ୍ସ ୱିଥ୍ ଡିସେବିଲିଟି ଆକ୍ଟ ଥାଆନ୍ତା, ତାହେଲେ ବୋଧେ ଏ ଅସୁବିଧା ମୋତେ ହେଇନଥାନ୍ତା। ସେଥିପାଇଁ ଗୋଟେ ଦେଶରେ ଗୋଟେ ଷ୍ଟ୍ରଙ୍ଗ ଆଇନ ଥିବା ବହୁତ ଦରକାର, ଏଇଟା 1 ନମ୍ବର। 2 ନମ୍ବର, ଆପଣ ଜାଣିଥିବେ ସମସ୍ତେ 2016ରେ ଯେତେବେଳେ ଅପୋଜିସନ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ, ରୁଲିଂ ଗଭର୍ଣ୍ଣମେଣ୍ଟ ଭିତରେ ଟିକେ ସଂଘର୍ଷ ଚାଲିଥିଲା, ସେତେବେଳେ କୌଣସି ଆଇନ ପାସ୍ ହେଉନଥିଲା। କିନ୍ତୁ 2016ରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ରାଜଭବନରେ ଭେଟିଥିଲି, ସେ କହିଲେ, କ'ଣ ଶ୍ରୁତିଜୀ କ'ଣ କହୁଛନ୍ତି? ମୁଁ କହିଲି, ସାର୍ ଆଇନଟା କେମିତି ପାସ୍ ହେଇଯାଆନ୍ତା, 4 ବର୍ଷ 5 ବର୍ଷ ହେଇଗଲା ପଡ଼ିକି ରହିଛି। ତ ସେ କହିଥିଲେ, ନିଶ୍ଚୟ ହେବ ଆଉ କଥା ବି ରକ୍ଷା କଲେ ଆଉ 2016ରେ ଆଇନ ପାଇଲୁ। 1, 2 ହେଲା ଆକ୍ସେସିବଲ୍ ଇଣ୍ଡିଆ କ୍ୟାମ୍ପେନ୍। ସୁଗମ୍ୟତାଟା ଆମ ଜୀବନରେ ବହୁତ ଦରକାର, ସୁଗମ୍ୟତାଟା ଯେ ଖାଲି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦରକାର ସେଇଟା ବି ନୁହଁ, ଜଣେ ଗର୍ଭବତୀ ମହିଳାଙ୍କୁ ଦରକାର, ଜଣଙ୍କର ଆକ୍ସିଡେଣ୍ଟ ହେଇଥିବ ତାଙ୍କୁ ଦରକାର, ବୟସ ହେଇଗଲେ ଦରକାର, ଛୋଟ ଛୁଆକୁ ଦରକାର, ସୁଗମ୍ୟ ଗୋଟେ ବିଲ୍ଡିଂକୁ ପଶିବାର ଆକ୍ସେସିବିଲିଟି, ଗୋଟେ ବସ୍ରେ ଟ୍ରେନ୍ରେ ଚଢ଼ିବାର ଆକ୍ସେସିବିଲିଟି, ତ ଏଇଟା ବି ହେଇଛି, ଏଇ ପ୍ରଧାନମନ୍ତ୍ରୀ କରାଇଛନ୍ତି। ଆଉ ନ୍ୟାସନାଲ ଏଜୁକେସନ୍ ପଲିସି, ତା ପାଇଁ ତ ମୁଁ ବହୁତ ଖୁସି, କାହିଁକିନା ଗୋଟେ ଆପଣ ସବୁବେଳେ ଅଲଗା ଅଲଗା କରିକିରି ଆମକୁ ପାଠ ପଢ଼େଇବା, କି ଆପଣ ଏଜୁକେସନ୍ରେ ଫ୍ଲେକ୍ସିବିଲିଟି ଦରକାର, ସମସ୍ତଙ୍କର କ୍ୟାପାସିଟି ଅଲଗା ଅଲଗା ପ୍ରକାର, ଇଣ୍ଟରେଷ୍ଟ ଅଲଗା ଅଲଗା ପ୍ରକାର, ଯେଉଁ ଫ୍ଲେକ୍ସିବିଲିଟି ଯେଉଁ ଶବ୍ଦଟା ମୁଁ କହୁଛି ସେଇଟା ନ୍ୟୁ ଏଜୁକେସନ୍ ପଲିସି ଆଣିଛି। ସୋ ଏଇ 3ଟା ଜିନିଷ ପାଇଁ ଅନେକ ଜିନିଷ ୟା ଭିତରେ କରାହେଇଛି, ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ମଧ୍ୟ ଚାଲିଛି। ଯେଉଁ ଓମେନ୍ ଆୱାରନେସ୍ ପୂର୍ବରୁ ହେଉଥିଲା, ଏବେ ବି ହେଉଛି, କିନ୍ତୁ ଆମେ ଗୋଟିଏ ଦିନକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, ତାପରେ ଆମେ ତା'ର ଗୁରୁତ୍ୱ ଭୁଲି ଯାଉ। ସମାଜରେ ଏବେ ବି ନାରୀ ଶୋଷିତ ହେଉଛି, ଅତ୍ୟାଚାରିତ ହେଉଛି, ଅନେକ ଜାଗାରେ ନିର୍ଭୟା ଭଳି କାଣ୍ଡ ମଧ୍ୟ ହେଉଛି, ଇଏ ସବୁ ପାଇଁ ଆପଣ କ'ଣ ମେସେଜ୍ ଦେବେ ଆଜି ଭଳି ଦିନରେ? ନା, ଆଜି ଭଳି ଦିନରେ ମୁଁ ଷ୍ଟ୍ରଙ୍ଗ ମେସେଜ୍ ଏହା ଦେବାକୁ ଚାହୁଁଛି, ଯଦି ଓ ଏତେ ମୋର ସିଭିଅର ଆକ୍ସିଡେଣ୍ଟ ହେଲା ଆଉ ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା ସମାଜର, ଡିସେବଲ୍ ଲୋକଙ୍କୁ ଆକ୍ସେପ୍ଟ କରିବା, କିନ୍ତୁ ମୁଁ ଆଗକୁ ବଢ଼ିପାରିଲି, କାହିଁକିନା ମୋର ପରିବାର ଭାରି ପଜିଟିଭ୍ ଆଉଟଲୁକ୍ର ଥିଲା। ସେଥିପାଇଁ ଆଜି ମୁଁ ସମସ୍ତ ପରିବାର ବାପା ମାଆଙ୍କୁ ବିଶେଷ କରି କହିବାକୁ ଚାହୁଁଛି ଯେ ଆପଣ ଛୁଆମାନଙ୍କୁ ଗୋଟେ ପଜିଟିଭ୍ ଏନ୍ଭାୟରନମେଣ୍ଟ ଘରେ ଦିଅନ୍ତୁ, ଭାଇ ଆଉ ଭଉଣୀଙ୍କ ଭିତରେ ସମାନତା ରଖନ୍ତୁ, ଆଉ ଛୁଆବେଳେ ଯଦି ଏଇ ସପୋର୍ଟ ଆମେ ଦେବା ଘର, ତାହେଲେ ଗୋଟେ ଛୁଆଙ୍କର ଭାଇର ଭଉଣୀ ପ୍ରତି ସମ୍ମାନ ବଢ଼ିବ, ଭଉଣୀର ଭାଇ ପ୍ରତି ସମ୍ମାନ ବଢ଼ିବ, ସେଇଟା ଧୀରେ ଧୀରେ ବହୁତ ହେଲାଣି। ଆଉ ଦେଖୁଛି ବହୁତ ଜିନିଷ ବଦଳି ଯାଉଛି ପଜିଟିଭ୍ ଆଉଟଲୁକ୍ରେ, ଆମେ ଯଦି ଟିକେ ଆଉ ଏମ୍ଫୋସିସ୍ ଦେବା ଆୱେର୍ନେସ୍ ଉପରେ,
ଯେ ଗୋଟେ ମହିଳାର ଘରେ ଯେଉଁ ଆମେ ଭାବି ଦେଉଛେ ଯେ ଜଣେ ମହିଳା ଘରେ ରହିଲା ରୋଷେଇ କଲା, କିନ୍ତୁ ସେ ରୋଷେଇ କରିବାକୁ ଯଦି ଆମେ ମନିଟାଇଜ୍ କରିକି ଦେଖେଇବା, ସେ ଯେଉଁ ଘରେ ଚଳେଇଲା, ଅର୍ଲିଆ ଏଜୁକେସନ୍ ତା ଛୁଆକୁ ଦେଲା, ଯେଉଁ ଛୁଆକୁ ସେ ଜନ୍ମ କରୁଛି ନୈତିକ ଭାଲ୍ୟୁ ସେ ମାଆ ଦେଉଛି ନା, ସୋସାଇଟିରେ କେମିତି ଚଳିବା ସେ ମାଆ ଶିଖାଉଛି, ସୋ ସେଇ ଏଜୁକେସନ୍ ଦେବା, ଛୁଆଟାକୁ ଅର୍ଲି ଟ୍ରେନିଂ ଦେବା, ଆକୁ ଯଦି ଆମେ ମନିଟାଇଜ୍ କରିବା, ତାହେଲେ ଆମେ ଦେଖିବା ଯେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ଫ୍ୟାମିଲିଜ୍ ଇନକମ୍ ଇଜ୍ ଟୁ ମଚ୍। ରେକଗ୍ନାଇଜ୍ ଆପଣ ମିଳିଲା ଗୋଟେ ରାଷ୍ଟ୍ରପତି ଭବନରୁ, ଏମିତି ଏତେ ବଡ଼ ମର୍ଯ୍ୟାଦାଜନକ ପୁରସ୍କାର ଗ୍ରହଣ କରିଛନ୍ତି, କ୍ରେଡିଟ୍ କାହାକୁ ଦେବେ, ଫ୍ୟାମିଲି, ସାଥୀ, ନିଜେ ନିଜକୁ? କାହିଁକିନା ଆମେ ଯେତେବେଳେ ଗୋଟେ ଆୱାର୍ଡ଼ ଗ୍ରହଣ କରୁ ଅନେକ କଥା ଏଠି ଆସେ। ମୁଁ ବହୁତ ବିଶ୍ୱାସ କରେ, ଆଉ ଏଇଟା ମୁଁ ବାପା ଆଉ ବୋଉଙ୍କଠୁ ଶିଖିଛି, ସକ୍ସେସ୍ ଇଜ୍ ଅ କଲେକ୍ଟିଭ୍ ଏଫର୍ଟ। ମୁଁ ଯଦି କହିବି ଆଜି ମୁଁ ସବୁ କରିଦେଇଛି, ଭୁଲ ହେବ। ମୋ ସକ୍ସେସ୍ରେ ମୋ ବାପା ବୋଉ ଭାଇ ଭଉଣୀଙ୍କର ବଡ଼ ହାତ ଅଛି, ସ୍ୱାଭିମାନ ମୋ ଟିମ୍ ମେମ୍ବର୍ସ ମାନଙ୍କର, ସ୍ୱାଭିମାନର ଗୋଟେ ବଡ଼ ସଂଖ୍ୟା ହେଉଛନ୍ତି ଭଲେଣ୍ଟିୟର୍ସ, କଲେଜ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆମ କାମରେ କୋପରେଟ୍ କରୁଛନ୍ତି, ବେନିଫିସିଆରିଜ୍, ବହୁତ ଜଣ ଅଫିସର୍ସ ଅଛନ୍ତି ଯେଉଁମାନେ ପଜିଟିଭ୍ ଆଉଟଲୁକ୍ରେ ସାହାଯ୍ୟ କରିଛନ୍ତି। ତ ମୁଁ ଏ ସମସ୍ତଙ୍କ ସାଙ୍ଗରେ ମୋର ପ୍ଲସ୍ ବ୍ଲେସିଂସ୍, ବଡ଼ଙ୍କ ବ୍ଲେସିଂ, ଗୁରୁଜୀଙ୍କ ବ୍ଲେସିଂ, ମୋ ବୋଉର ବ୍ଲେସିଂ, ସମସ୍ତଙ୍କର ବ୍ଲେସିଂସ୍କୁ ନେଇକରି ମୁଁ ମ୍ୟାଡ଼ାମ ଗୋଟେ ଦିବ୍ୟାଙ୍ଗ ଶବ୍ଦ ୟୁଜ୍ କରାଯାଉଛି ଯେଉଁଟାକି ଗୋଟେ ପ୍ରେଷ୍ଟିଜିୟସ୍ ଲାଗେ, ଆଗରୁ ଏ ଶବ୍ଦ ବା ଏ ଟର୍ମ ନଥିଲା, ଅନେକ ଜାଗାରେ ଅପମାନିତ ହେବାକୁ ପଡ଼ୁଥିଲା ଯେଉଁମାନଙ୍କର ଅନ୍ଧ ରହିଛନ୍ତି, ମୁକ ରହୁଛନ୍ତି, କାହିଁକିନା ତାଙ୍କର ଯେଉଁ ଖାସ କରି ଜଣେ ମୁକ ଯଦି ଥିବ, ମୋର ମଧ୍ୟ ଗୋଟେ ସାଙ୍ଗ ଥିଲା ସେମିତି, ସେତେବେଳେ କିଛି କହେ ତା'ର ବହୁତ ମଜା ଗୁଡ଼ାଯାଏ, ଇଏ ଯେଉଁ ଟର୍ମଟାକୁ ଆପଣ କେମିତି ଦେଖନ୍ତି? ଶେକ୍ସପିୟରଙ୍କର ଗୋଟେ କଥା ଅଛି ନା, ରୋଜ୍ ଇଜ୍ ଅ ରୋଜ୍ ୟୁ କଲ୍ ଇଟ୍ ବାଇ ଏନି ନେମ୍। ମୁଁ କିନ୍ତୁ ଦିବ୍ୟାଙ୍ଗ ଡେଫିନେଟଲି ଭଲ ଟର୍ମ, କାହିଁକିନା ବିକଳାଙ୍ଗ ଯେତେବେଳେ ଆମେ କହୁଛେ କାନକୁ ବଡ଼ କଟୁ, କିନ୍ତୁ ମୁଁ ସବୁବେଳେ କହୁଛି ମୁଁ ଶ୍ରୁତି, ଦିବ୍ୟାଙ୍ଗ ବିକଳାଙ୍ଗ ଉପରେ ଯଦି ମୋତେ ଖାଲି ଶ୍ରୁତି ଡକାଯିବ ବହୁତ ଭଲ, ସେ ଡେଫିନେଟଲି ଇଟ୍ସ ଅ ପଜିଟିଭ୍ ଟର୍ମ ଇନ୍ ଥିଙ୍କିଂ। କିନ୍ତୁ ଏବେ ବି ଏଇ ଯେଉଁ ଟର୍ମଟା ଆମେ କହୁଛେ ଏଇଟା କନଫାଇନ୍ ହେଇଛି ଅର୍ବନ୍ ଏରିଆଜ୍ରେ ରହିଛି, ଏବେ ବି ଛୋଟା, କେମ୍ପା, ଲେଙ୍ଗଡ଼ା ଏଇ ଶବ୍ଦଗୁଡ଼ା ବ୍ୟବହାର କରାଯାଉଛି, ଯେ ଯେତେବେଳେ ମୁଁ ଭାବୁଛି ଆମେ ସେ ଲାଷ୍ଟ ଗାଁର ଲାଷ୍ଟ ଲୋକ ଯାଏ ପହଞ୍ଚି ପାରିବା, ମାନସିକତାଟା ବଦଳେଇ ପାରିବା, ନିହାତି ହ୍ୟୁଜ୍ ଇଣ୍ଟେନ୍ସିଭ୍ ଲଙ୍ଗ୍ ଟର୍ମ ଆୱେର୍ନେସ୍ କ୍ୟାମ୍ପେନ୍ ଦରକାର। ଗୋଟେ ଲାଷ୍ଟ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, ଇ ଯେଉଁ ଶ୍ରୁତି ମହାପାତ୍ରଙ୍କର ଅଭିଯାନ ଚାଲିଛି ଆଜିକା ଦିନରେ, ସେ ଅଭିଯାନ କଣ୍ଟିନ୍ୟୁ କରିବ ଆଗାମୀ ଦିନରେ ଆପଣ କେମିତି ଦେଖିବ? ନାଇଁ, ସଂଗ୍ରାମ ତ ସବୁବେଳେ ଚାଲିବ। ମୁଁ ଏଇଖଣା ଦେଖ, ଗୋଟେ ଗୋଟେ ଅଭିଯାନକୁ ଆମେ ଗୋଟେ ମଣିଷ ସାଙ୍ଗରେ, ଯେହେତୁ ଶ୍ରୁତି ମହାପାତ୍ର ନାଇଁ, ସେଥିପାଇଁ ମୁଁ କହୁଛି ଶ୍ରୁତି ମହାପାତ୍ର କେତେ ଦିନ ବଞ୍ଚିବେ? ଦିହଟା ନା, ଦିହ ତ ମରିବ ଗୋଟେ ଦିନ, ସେଥିପାଇଁ ମୁଁ ଏଇଖଣା ଚେଷ୍ଟା କରୁଛି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ପିଲାମାନେ ଓଡ଼ିଶାରେ, ତାଙ୍କୁ କେମିତି ଟ୍ରେନ୍ କରିବା, ୟୁଥ୍ମାନଙ୍କୁ କେମିତି ଟ୍ରେନ୍ କରିବା, ଯେ ଏ ବଡ଼ିଟା ଚାଲିଗଲେ ବି ଗୋଟେ କାର୍ଡର୍ ଅଫ୍ ଡିସେବିଲିଟି ଆକ୍ଟିଭିଷ୍ଟ ଥିବେ ଯେଉଁମାନେ ମୁଭମେଣ୍ଟଟା ଆଗକୁ ନେଇକି ଯିବେ। ମ୍ୟାଡ଼ାମ ସମସ୍ତଙ୍କ ପାଇଁ ଆମେ ଚାହିଁବୁ ଏଇ ଭାବନାରେ ଆପଣ ଏମିତି ସତେଜ ହେଇକି ସବୁବେଳେ କାମ କରୁଥାନ୍ତୁ। ଆପଣ ଶୁଣୁଥିଲେ ଆମ ସହିତ ଶ୍ରୁତି ମହାପାତ୍ର ଥିଲେ, ଯିଏକି ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ, ବହୁତ ଖୁସି ମଧ୍ୟ ସେ ଅଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ ଚାହୁଁଛୁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଏଇ ଯେଉଁ କାର୍ଯ୍ୟଧାରା ଜାରି ରହିଛି ତା ଆଗକୁ ଏହିପରି ଭାବରେ ଜାରି ରହୁ। ନଦୀ ଲୋକ ମେରା ବର୍ଷ ନିରଶେଦ ଗଗନ ଅର୍ଗସ ନେଉଛି।